ଏହା କଳାହାଣ୍ଡି ଜିଲ୍ଲାର କେରପାଇ ଜିପିର ମୁଖ୍ୟ ରାସ୍ତା। ଏହା ରାସ୍ତାରେ ଯାତାୟାତ କରୁଛନ୍ତି କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତ ଖବର ପକ୍ଷରୁ ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କାମୁରାମପୁର ବ୍ଲକ କେରପାଇ ପଞ୍ଚାୟତରେ, ଯେଉଁଠାରେ ରାସ୍ତା ସମସ୍ୟା ଗ୍ରାମବାସୀଙ୍କ ପାଇଁ ମୁଖ୍ୟ ଚିନ୍ତା କାରଣ ହୋଇଛି। ଆପଣମାନେ ଦେଖିପାରୁଥିବେ ଏହି ରାସ୍ତା ପୁରା ଭାଙ୍ଗି ଯାଇଛି, ଅନେକ ସ୍ଥାନର ପଥର ବାହାରି ଯାଇଛି। ବର୍ଷା ଦିନରେ ପରିସ୍ଥିତି ଆହୁରି ଖରାପ ହୋଇଯାଏ। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଅସୁବିଧା ଭୋଗୁଛନ୍ତି ଓ ରୋଗୀମାନଙ୍କୁ ହସ୍ପିଟାଲ ନେବାରେ ବହୁତ ସମସ୍ୟା ହେଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ସମସ୍ୟା ଦୀର୍ଘ ଦିନ ଧରି ଚାଲି ଆସୁଛି। ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସମାଧାନ ଓ ପ୍ରଶାସନ ଯଦି ଶୀଘ୍ର ଧ୍ୟାନ ନ ଦିଅନ୍ତି ତେବେ ଆଗାମୀ ଦିନରେ ଏହି ସମସ୍ୟା ଆହୁରି ଗୁରୁତର ହୋଇପାରେ। ତେବେ ଦେଖିବାକୁ ବାକି ରହିଲା କେବେ କେରପାଇ ଜିପିର ଏହି ରାସ୍ତା ସମସ୍ୟା